କୃଷକଙ୍କ ପାଇଁ ଆସିଲା ଖୁସି ଖବର, ଏହି ଦିନ ମିଳିବ ପିଏମ୍ କିଷାନ ଟଙ୍କା। ତ ଦେଖନ୍ତୁ, ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ ଅଛନ୍ତି, ତାହେଲେ ଦେଖନ୍ତୁ ଏଇ 20ତମ କିସ୍ତି କେବେ ମିଳିବ, କଣ ଅପଡେଟ୍ ରହିଛି। ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କୃଷକଙ୍କ ପାଇଁ କଣ ଖବର ଆସିଛି। ତ ଦେଖନ୍ତୁ, କୃଷକଙ୍କ ପାଇଁ ବଡ ଖବର। କେନ୍ଦ୍ର ସରକାରଙ୍କ ଦ୍ଵାରା କୃଷକଙ୍କୁ ଆର୍ଥିକ ସହାୟତା ପାଇଁ ଲାଗୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ର 19ତମ କିସ୍ତି ଜଲ୍ଦି ହିଁ କୃଷକଙ୍କ ଆକାଉଣ୍ଟ ଆସିବ। ଏହି ଯୋଜନା ଅନ୍ତର୍ଗତ ବର୍ଷକୁ କୃଷକଙ୍କ ବ୍ୟାଙ୍କ ଖାତାକୁ 6,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ। ବର୍ତ୍ତମାନ ସୁଦ୍ଧା କୃଷକଙ୍କୁ 19ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 20ତମ କିସ୍ତି ମିଳିବ। ତେବେ ଖବର ମୁତାବକ ଜୁନ ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଏନେଇ କୌଣସି ରାଜ୍ୟ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏହା ପୂର୍ବରୁ 2024 ଅକ୍ଟୋବରରେ କୃଷକଙ୍କ ଖାତାକୁ 18ତମ କିସ୍ତି ଟଙ୍କା ପଠାଯାଇଥିବା ବେଳେ ଚଳିତ ମାସରେ ଫେବୃଆରୀରେ 19ତମ କିସ୍ତି ଟଙ୍କା ମିଳିଥିଲା। ଯେଉଁ କୃଷକମାନେ KYC ପୁରା କରିବା ସହ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଭଳି ଜରୁରୀ କାର୍ଯ୍ୟ କରିସାରିଛନ୍ତି, ସେହି କୃଷକଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ। ତ ଦେଖନ୍ତୁ, ଯଦି ଆପଣମାନେ ମଧ୍ୟ KYC କରିଛନ୍ତି, ତାହେଲେ ଖୁବ୍ ଶୀଘ୍ର ଏଇ ଆଗାମୀ 20ତମ କିସ୍ତି ଆସିବାକୁ ଯାଉଛି, ତାହେଲେ ଆପଣମାନେ ପାଇବାକୁ ଯାଉଛନ୍ତି। ଦେଖନ୍ତୁ, ଏଇଭଳି ଆଜିର ଆପଡେଟ୍ ଥିଲା। ତ ଆଶା କରୁଛି ଭିଡିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।